ବିକ୍ରମପୁର ଗ୍ରାମ ପଞ୍ଚାୟତର ବିଜେପି ଦଳର ସଭାପତି ଅଛି। ବିକ୍ରମପୁର ପଞ୍ଚାୟତରେ ଅଭିଯୋଗ ଶୁଣାଣି କର୍ମସୂଚନା କାର୍ଯ୍ୟକ୍ରମ ଯୋଉ ହେଉଛି, କଣ କହିବେ ସେ ବିଷୟରେ? ସେଠି ସାଧାରଣ ଗରିବ ଲୋକମାନଙ୍କ ପାଇଁ ବହୁତ ଉପକାର କରାଯାଉଛି। ଏଠି ସାଧାରଣ ଲୋକଟି ଯାଇକି ବ୍ଲକରେ କି ଅଭିଯୋଗ କରିବା ତ କଷ୍ଟଦାୟକ ହେଉଛି। ତେଣୁ ଏଇ ଯୋଉ ଆମର ଆଜି ଯୋଉ କାର୍ଯ୍ୟକ୍ରମ ଏଠି ବିଧାୟକଙ୍କ ମାଧ୍ୟମରେ ହେଇଛି, ଏଟା ବହୁତ ସୁଚାରୁ ରୂପ କାର୍ଯ୍ୟକ୍ରମ, ବହୁତ ଭଲ କାର୍ଯ୍ୟକ୍ରମ ହେଉଛି। କଣ କହିବେ, ଲୋକମାନେ ବ୍ଲକ ଯାଉଥିଲେ ପ୍ରଶାସନ ପାଖକୁ, ବର୍ତ୍ତମାନ ପ୍ରଶାସନ ଆସିଛି ଲୋକଙ୍କ ପାଖକୁ? ବହୁତ ଭଲ କାମ ଏଟା। ପ୍ରଶାସନ ଆସିଛି ସାଧାରଣ ଲୋକଙ୍କର ମାନେ ଅଭିଯୋଗ ଶୁଣିବା ପାଇଁ। ସାଧାରଣ ଗରିବ ଲୋକମାନେ ମାନେ ବ୍ଲକ ଯାଇକି ତାଙ୍କର ଅଭିଯୋଗ ଶୁଣାଣି ଦେଇପାରୁନଥିଲେ। ତେଣୁ ଏଠିକି ଯେତେବେଳେ ପାଖକୁ ଆସିଛନ୍ତି ସେମାନେ, ଆମେ ଆମର ସାଧାରଣ ଲୋକଙ୍କ ପାଇଁ ଅଭିଯୋଗ ଦିଆହବ, ଏଇଟା ବହୁତ ଭଲ କାମ। ଆଉ ସେଟା କାହାକୁ ଆପଣ ଦେବେ? ଏଇଟା ବିଧାୟକଙ୍କୁ ଦେବୁ। ଆମ ବଡ଼ଚଣାର ବିଧାୟକ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କୁ ସେ ହିସାବରେ ଦେବୁ। ରବୀନ୍ଦ୍ର କୁମାର ପ୍ରଧାନ, ବିଡିଓ ବଡ଼ଚଣା। ବିକ୍ରମପୁର ପଞ୍ଚାୟତରେ ଜନସଚେତନ ଅଭିଯୋଗ ଶୁଣାଣି ଶିବିର ଆପଣ ଯୋଉ ସେ ସମ୍ପର୍କରେ କଣ କହିବେ? ଆମର ପ୍ରତ୍ୟେକ ସୋମବାର ଦିନ ଯୋଉ ଗ୍ରିଭାନ୍ସ କି ବ୍ଲକରେ ହଉଥିଲା, ତାକୁ ଆମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏଟାକୁ କରୁଛୁ। ଆଜି ବିକ୍ରମ କିରଣ ପଞ୍ଚାୟତରେ ଅଭିଯୋଗ ଶୁଣାଣି ଆଉ ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି। ଏଇଟା ଏହା ଦ୍ୱାରା ଆପଣ ଦେଖୁଥିବେ, ବିକ୍ରମ କିରଣ ପଞ୍ଚାୟତ ପାଖାପାଖି ବ୍ଲକରୁ 40ରୁ 45 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆଉ ଲୋକମାନେ ତାଙ୍କର ଅଭିଯୋଗ ଗୁଡ଼ିକୁ ସେଇଠି ବ୍ଲକରେ ପହଞ୍ଚାଇବା ସବୁ ଗ୍ରିଭାନ୍ସ ସମ୍ଭବପର ହଉନଥିଲା। ତେଣୁ ଏବେ ଆମେ ତାଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚିଲେ ଲୋକମାନେ ତାଙ୍କର ଗ୍ରିଭାନ୍ସ ଗୁଡ଼ିକ ଯାହା ଯାହା ଅଛି ଆମକୁ ଦଉଛନ୍ତି। ତୁରନ୍ତ ଯୋଉଗୁଡ଼ା ସମାଧାନ କରିହେବ ତାକୁ ଆମେ ସମାଧାନ କରିଦଉଛୁ। ଆଉ ଯୋଉଗୁଡ଼ାକ ଜେନେରାଲ ଗ୍ରିଭାନ୍ସ ଅଛି, ତାକୁ ଆମେ ଇନକ୍ୱାରି କରିକିରି ଲାଇନ ଡିପାର୍ଟମେଣ୍ଟକୁ ପଠଉଛୁ। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟକୁ ଦେଇକିରି ତାକୁ ଇନକ୍ୱାରି କରିକି ତାର ପରବର୍ତ୍ତୀ ସମୟରେ ତାକୁ ଆମେ ସମାଧାନ କରୁଛୁ। ମ୍ୟାଡ଼ାମଙ୍କୁ ପରିଚୟ ଦେଲେ। ମୁଁ ବିକ୍ରମଚରଣ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାମଣୀ ନାୟକ। ମୋର ଆଜି ଗ୍ରିଭାନ୍ସ, ଆମ ବିକ୍ରମଚରଣ ଗ୍ରାମ ପଞ୍ଚାୟତର ଗ୍ରିଭାନ୍ସ ଥିଲା। ଆଉ ଆଜି ସବୁ ଲୋକମାନଙ୍କର ଅଭିଯୋଗ ଜଣାଇଛନ୍ତି, ଆସିକି ଦେଉଛନ୍ତି। ଆମର ଚାଲିଛି ଗ୍ରିଭାନ୍ସ। ବିଡିଓ ସାର୍ ବି ବସିଛନ୍ତି ଆଉ ସବୁ ଲୋକମାନେ ବି ଆସିକି ତାଙ୍କର ଯାହା ଅଭିଯୋଗ ସବୁ ଦେଇକି ଯାଉଛନ୍ତି। ଆଜି ଆମର ଲାଷ୍ଟକୁ ରଖିଛନ୍ତି, ଆଉ ଗୋଟେ ପଞ୍ଚାୟତ ଅଛି। ଆଉ ଆପଣ ଯାଉଥିଲେ ବ୍ଲକକୁ ଲୋକଙ୍କ ସମସ୍ୟା ନେଇ, ଏବେ ବ୍ଲକର ଅଧିକାରୀ ମାନେ ଆପଣଙ୍କ ନିକଟକୁ ଆସିଛନ୍ତି। ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି? ଖୁସି, ବହୁତ ଖୁସି। ଏଥିପାଇଁ ଆପଣ କାହାକୁ ଶ୍ରେୟ ଦେବେ? ବିଡିଓ ସାର୍ଙ୍କୁ। ବିଡିଓ ସାର୍ଙ୍କୁ ଶ୍ରେୟ ଦେବେ? ବିଡିଓ ସାର୍, ବିଧାୟକ ମହୋଦୟଙ୍କୁ। ତାଙ୍କର ନିଷ୍ଠା ପ୍ରତିବଦ୍ଧତା ପାଇଁ ସେ କରେଇଛନ୍ତି ଏଟାକୁ। ଆମର ବିଧାୟକ ମହାଶୟ ଏଇଟା କରେଇଛନ୍ତି। ଏଇ ପଞ୍ଚାୟତ ସ୍ତରରେ କଲେ, କିନ୍ତୁ ଥିଲା ଆମର ଏଠି ବ୍ଲକ ସ୍ତରୀୟ ଥିଲା। ସେମାନେ ବିଧାୟକ ଆମର କରିଛନ୍ତି, ମାନେ ପଞ୍ଚାୟତ ସ୍ତରରେ କରିବାକୁ। ସେଇଟା ଆମର ହେଇଛି। ବହୁତ ବହୁତ ଧନ୍ୟବାଦ ବିଧାୟକ ସାର୍ଙ୍କୁ।